नमस्कार, जय जगन्नाथ। आज अध्याय को आपण मानक स्वागत। ओम नमो भगवते वासुदेवाय। पंचपंचाशत अध्याय काल जवनर विनाश पंचावनरे परकाश। श्रीशुक उवाच। मथुरा गड़ द्वार मध्ये कृष्ण विजय पद्मपादे उदयगिरी मध्ये आसी जेसने विराजई शशि अति सुंदर श्याम देही पीतबसन विराजई श्रीवत्सलांचन सुंदर कौस्तुभ मणि हृदयहार आजानुलंबे चारि भुज अरुण पद्म चक्षु तेज नित्य आनंद हास मुख सुंदर कपाल सुरेख कर्णे मकराकार होई रत्नकुंडल विराजई कोटि कंदर्प रूप सार रूपकु नाही पटांतर काल जवन कृष्णे चाहि नारद बाक्ये मन देई बोलई वासुदेव एहि श्रीवत्स चिन्ह हृदेवहि आजानुलंबे चारि भुजे कमल नयन विराजे वनमालाए लंबे उर अपूर्व दुर्लभ सुंदर नारद कहिछन्ति जेते चिन्ह देखिली एहा गात्रे कृष्ण हुन होइए आन रूप हरिला मोर मन एहार करे शस्त्र नाही चरणे चालू अछि मही मु किंपा करे शस्त्र धरी एहार तुले युद्ध करी निंदा पाइबी इह लोके मरणे पड़िबी नरके मुहि होइबी निरायुद्ध तेबे एहार संगे युद्ध एमंते असुर बिचारी ताहा जानिले नरहरि मायारे मोहि तार मन बेगे धाइले भगवान काल जवन विचारई निश्चये जीव ए पलाई युद्ध न करी ए भांगिला एमंत बोली गोड़ाइला जे हरि जोगिंकी दुर्लभ ताहांकु मणई सुलभ धरिबा आसे कृष्ण पछे जवन धाइला प्रत्यक्षे हस्त लागई कृष्ण देहे पाद बाजई बेनी पाए एमंते दूर पथ नेई बन गहने भावग्राही कृष्णଙ୍କୁ गोड़ाई जवन बोलई पुरुष बचन যাদব কূলে জাত হই ডরে পলাউ কাহি পাই উচিত নুহই তো যশ লোকে করিবে উপহাস নিন্দই গোবিন্দ মহিমা তেণু অটই হীন কর্মা এমন্ত বাক্যে দেই গাଳି গিরি গহনে যাই মিলি পশিলে গিরি গহ্বরে যবন ঘেনি অন্ধকারে হরি হইলে অন্তর্ধান ভিতরে পশিলা যবন চাহই চৌদিগে কোপে পুরুষে দেখিলা সমীপে শয়নে নিদ্রাগত হই উত্থান মতে অছি শোই দেখি বইলা ক্রোধ মনে নিন্দিত পুরুষ বচনে এতে যোজন মতে আনি মোহর মহিমা ন জানি সাধুଙ୍କ প্রায় অছি শোই মিছে বুঝিণ চক্ষু দুই মরণ কালে নিদ্রা গলে কাল কি বঞ্চাইব ভলে এমন্ত করি ঘোর নাদ হৃদে মাইলা বেনি পাদ বজ্র সমান পাদ বাজি
ତାହାର ନିଦ୍ରା ଗଲା ଭାଜି ଉଠି ବସିଲା ମହାବଳୀ ଚାହଁଇ ନୟନ ନିରଳି ବେନି ପାରୁଷ ଆଗ ପଛେ ଯବନ ଦେଖିଲା ପ୍ରତ୍ୟକ୍ଷେ କୋପେ କମ୍ପଇ ତାର ଦେହି ନୟନେ ଅନଳ ଜଳଇ ଅଗ୍ନି ଉଠିଲା ମହାଘୋର ପଡ଼ିଲା ଯବନ ଉପର ଦେଖନ୍ତି ପ୍ରଭୁ ନାରାୟଣ ଭସ୍ମ ହୋଇଲା ତତ୍କ୍ଷଣ ଶୁଣି ପରୀକ୍ଷ ପଚାରଇ ବ୍ୟାସ ନନ୍ଦନ ମୁଖ ଚାହିଁ ଭୋମୁନି ଶୋଇଲା ପୁରୁଷ କହ ତୁ ତାର ନାମ କିସ କାହାର ପୁତ୍ର ମହାବଳୀ ନୟନେ ଅଗ୍ନି ପରଜ୍ୱଳି କାଳ ଯବନ ଭସ୍ମ ଗଲା ଏତପ କେମନ୍ତେ ସାଧିଲା ନିଦ୍ରାରେ ଗିରି ମଧ୍ୟରେ ଶୋଇ କହ ସେ ପୂର୍ବେ ଥିଲା କାହିଁ କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର ମାନ୍ଧାତା ନାମେ ମହି ଇନ୍ଦ୍ର ତାର କୁମର ମୁଚୁକୁନ୍ଦ ବିପ୍ର ସେବକ ସତ୍ୟବାଦୀ ସଦ୍ଗୁଣ ଅଗାଧ ଜଳଧି ତାହାକୁ ଦେବ ଗଣେ ଆସି କହିଲେ ବଚନ ବିଶ୍ୱାସୀ ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର ତୋର ଶରଣ ନୃପବର ହାରିଲୁ ଅସୁରଙ୍କୁ ରଣେ ପଶିଲୁ ତୋହର ଶରଣେ ତୁ ଏବେ କର ପ୍ରତିକାର ବେଗେ ଅସୁର ବଳ ମାର ଏମନ୍ତ କହି ସୁର ବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ ଅସୁର ତୁଲେ କଲେ ରଣ ଗଗନ ପଥେ ଦେବଗଣ ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁର ପଳାଇଲେ ରଣେ ଅନେକ ଗଲେ ପ୍ରାଣେ ନାଶ ରହିଲେ 5-7 ଶେଷ କାର୍ତ୍ତିକେ ପାଇ ସେନାପତି ଦେବତା ମେଳେ ବୃହସ୍ପତି ବୋଲନ୍ତି ଚାହିଁ ମୁଚୁକୁନ୍ଦ ରାଜନ ହୋଇଲୁ ଆନନ୍ଦ ତୋଜସ ପର ଉପକାର ସମ୍ପଦ ରଖିଲୁ ଆମ୍ଭର ତୁ ଆଉ ନ କର ସମର ଅସୁର ଭୟ ଗଲା ଦୂର ତୁ ମଞ୍ଚ ପୁରେ ନୃପବର ଆମ୍ଭେ ଆଣିଲୁ ଏତେ ଦୂର ନିଶ୍ଚିନ୍ତେ ରାଜ୍ୟ ତୋର ଥିଲା ଯୁଦ୍ଧେ ଅନେକ କାଳ ଗଲା ସୁତ କଳତ୍ର ବନ୍ଧୁ ଗୋତ୍ର ସକଳ ହେଲେ କାଳଗ୍ରସ୍ତ ପ୍ରଜା ଯେ ଥିଲେ ତୋର ତୁଲେ କାଳେ ସକଳ ନାଶ ଗଲେ ଦୈବ ବଳେ କାଳ ବଳି ଜନ୍ତୁଙ୍କୁ କର୍ମ ବଳେ ଗିଳି ଈଶ୍ୱର ଭାବେ ଚାଳେ କାଳ ପଶୁଙ୍କୁ ଯେହ୍ନେ ପଶୁପାଳ କିସ କରିବୁ ନର ଲୋକେ ପଡ଼ିବୁ ପୁତ୍ର ଦାରା ଶୋକେ ରାଜନ ଛାଡ଼ ମନୁ ଚିନ୍ତା ଆମ୍ଭେ ହୋଇଲୁ ବରଦାତା ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ ମୋକ୍ଷକୁ ନହୁ ଅଧିକାରୀ ମୋକ୍ଷର ଦାତା ନର ହରି ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି ଦେବଙ୍କୁ କରି ନମସ୍କାର ବୋଲଇ ଯୋଡ଼ିବେନି କର ସେବରେ ମୋର କାର୍ଯ୍ୟ ନାହିଁ ନିଦ୍ରା ପୀଡ଼ିତ ମୋର ଦେହି ଶୁଣି ସାନନ୍ଦ ଦେବେ ମନେ ମିଳିଲେ ଦୁର୍ଗମ କାନନେ ଗିରି କନ୍ଦରେ ଶଯ୍ୟା କରି ତହିଁ ଶୁଆଇ ଦଣ୍ଡଧାରୀ ବୋଇଲେ ଇନ୍ଦ୍ର ଆଦି ଦେବେ ତୋହର ନିଦ୍ରା ଯେ ଭାଙ୍ଗିବେ ତୋର ନୟନ ଅଗ୍ନି ବାଣେ ଭସ୍ମ ହୋଇବେ ତତ୍କ୍ଷଣେ ଏମନ୍ତ କହି ଦେବେ ଗଲେ କୃଷ୍ଣ ଜାଣନ୍ତି ତାହା ଭଲେ ଯବନ ମରାଇଲେ ନେଇ ଶୁଣ ରାଜନ ଚିତ୍ତ ଦେଇ କାଳ ଯବନ ଭସ୍ମ ଗଲା ଶୁଣ ହୋ ଗୋବିନ୍ଦର ଲୀଳା କୃଷ୍ଣ ଶରୀର ତେଜ ରାଶି ଗିରି କନ୍ଦର ତମ ନାଶି ଚକିତେ ଚାହିଁ ନୃପବର ଦେଖିଲା ବ୍ରହ୍ମାଣ୍ଡ ଠାକୁର ନୀଳ ଜଳଦ ତନୁ ବର୍ଣ୍ଣ ପୀତ ବସନ ପରିଧାନ ଶିବଶ୍ଚ ଚିହ୍ନ ମଣିକଣ୍ଠେ ରତ୍ନ ମେଖଳା କଟି ତଟେ
ସୁନ୍ଦର ବନମାଳା ସାଜେ ନିଜ ଆୟୁଧ ଚାରି ଭୁଜେ ପ୍ରସନ୍ନ ବଦନ ଗୋପାଳ ଶ୍ରବଣେ ମକର କୁଣ୍ଡଳ ଅତି ସୁନ୍ଦର ହାସ ମୁଖ ତିଳକୁ ସୁମନାସାରେଖ ଆଜାନୁ ଲମ୍ବେ ଚାରି ଭୁଜ ବିକ୍ରମ ସିଂହ ପ୍ରାୟ ତେଜ ଏମନ୍ତ କୃଷ୍ଣ ଦେହେ ତେଜ ଦେଖି ଚକିତ ମହାରାଜ ଗୋବିନ୍ଦ ତେଜ ହରଷିତ ଶଙ୍କିତେ ଯୋଡ଼ିବେନି ହସ୍ତ କୃଷ୍ଣ ବଦନ ଅରବିନ୍ଦ ଚାହିଁ ବୋଲଇ ମୁଚୁକୁନ୍ଦ ଉବାଚ କହ ତୁ କାହାର ନନ୍ଦନ କୁଳ ପ୍ରବର ନିଜ ନାମ ଏମନ୍ତ ଦେଖିଲା ତ ନାହିଁ ଗିରି କନ୍ଦରେ ଥିଲୁ କାହିଁ କମଳ ଜିଣି ତୋ ଚରଣ କିମ୍ପାଇଁ ବୁଲୁ କଣ୍ଟା ବଣ ତେଜସ୍ୱୀ ମାନଙ୍କର ତେଜ କିଅ ବା ପ୍ରଭୁ ଦେବରାଜ ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିବା କେବଣ ଦିଗପାଳ ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବତା ଏତିନି ମଧ୍ୟ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା ସତ୍ୟ ବଚନ କହ ମତେ ମୁଁ ତୋତେ ଜାଣିବି କେମନ୍ତେ ଶୁଣିତେ ଯେବେ ମୁହିଁ ପାତ୍ର କହ ତୋ ଜନ୍ମ କର୍ମ ଗୋତ୍ର ମୋହର କଥା ଶୁଣ ତୁହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ ଚିର ଅନିଦ୍ରାଶ୍ରମ ପାଇ ନିରୋଳେ ନିଦ୍ରାଗତ ହୋଇ ନିଦ୍ରା ଭାଙ୍ଗିଲା କେ ମୋହର ଭସ୍ମ ହୋଇଲା ତା ଶରୀର ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫିଟେବେନି ଆଖି ଦେଖି ତୋହର ନିଜ ତେଜ ମୁହିଁ ହୋଇଲି ହତବୀର୍ଯ୍ୟ ଏମନ୍ତ ରାଜା ମୁଖୁ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି ଗଭୀର ମେଘ ପ୍ରାୟ ଘୋଷ ରଙ୍ଗ ଅଧରେ ମନ୍ଦହାସ ଶ୍ରୀ ଭଗବାନ ଉବାଚ ମୋହର ଜନ୍ମ କର୍ମ ଗତି ସହସ୍ର ସହସ୍ର ଅଛନ୍ତି ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ ଭୂମିରେ ଅଛି ରେଣୁ ଯେତେ ଅନନ୍ତ ସଂଖ୍ୟା ଅପ୍ରମିତେ ଏମାନ ଗଣିକେ ପାରଇ ଅନେକ ଜନ୍ମେ ଦେହ ବହି ମୋହର ଜନ୍ମ କର୍ମ ନାମ ଗଣି ନହିବେ କେହି କ୍ଷମ ମୋହର ଜନ୍ମ କର୍ମ ଯେତେ ତ୍ରିକାଳଦର୍ଶୀ ଏ ଜଗତେ ପରମ ଋଷି ଯେତେ ଛନ୍ତି କେହି ସେ ତତ୍ତ୍ୱ ନ ଜାଣନ୍ତି ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତେ ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ସିନ୍ଧୁର ତଟେ ଥାଇ ସ୍ତୁତି କରିଲେ ମୋ ଚରଣେ ମେଦିନୀ ଭାରା ନିବାରଣେ ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଆଶ୍ୱାସ ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ ବସୁଦେବର ପୁତ୍ର ଭାବ ଲୋକେ ବୋଲନ୍ତି ବାସୁଦେବ କଂସକୁ ସଂହାରିଲି ମୁହିଁ ଥିଲିଟି ବୃନ୍ଦାବନେ ରହି ପ୍ରଳମ୍ବ ଆଦି ଯେ ଦାନବେ ମୁହିଁ ମାଇଲି ବାଳ ଭାବେ କାଳ ଯବନ ଅଣାଇଲି ତୋର ନୟନେ ସଂହାରିଲି ତୋତେ ମୋ ଅନୁଗ୍ରହ ଚିତ ତେଣୁ ମିଳିଲି ତୋ ଅଗ୍ରତ ପୂର୍ବେ ତୁ ଘୋର ତପ କରି ମନ ପବନ ହୃଦେ ଧରି ମୋତେ ଦେଖିବୁ ବୋଲି ଚିତେ ଏବେ ପ୍ରସନ୍ନ ହେଲି ତୋତେ ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ ଯାହା ମାଗିବୁ ଶ୍ରଦ୍ଧା ଚିତେ ପ୍ରସନ୍ନେ ଦେବି ମୁହିଁ ତୋତେ ମୋର ଶରଣ ଯେ ପସନ୍ତି ସଂସାରେ ନାହିଁ ତାର ଭ୍ରାନ୍ତି ଶ୍ରୀ ଶୁକ ଉବାଚ ଏମନ୍ତ କୃଷ୍ଣ ମୁଖୁ ଶୁଣି ପ୍ରଣାମ କଲା ପୁଣି ଗର୍ଗ ବଚନ ପରିମାଣି ନିଶ୍ଚେ ଜାଣିଲା ଚକ୍ରପାଣି ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି ମୁଚୁକୁନ୍ଦ ଉବାଚ ଭୋନାଥ ତୋର ମାୟା ବଳେ ମୋହିତ ପ୍ରାଣୀ ଏ ଶୟଳେ
ଅନର୍ଥ ଅର୍ଥ ପ୍ରାୟ ମଣେ ନ ଭଜେ ତୋହର ଚରଣେ ଦୁଃଖ ଗହନେ ସୁଖ ଆସେ ପଡ଼ଇ ଦ୍ୱାରା ଗୃହ ପାଶେ ମୈଥୁନ ସୁଖେ କାଳ ବଞ୍ଚେ ନ ବୁଝି ନିତ୍ୟ ଧନ ସଞ୍ଚେ ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି ପଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେ ସନେ ତୃଣ ସାକେ ଶୁଣ ହେ ମଦନ ଗୋପାଳ ନିଷ୍ଫଳେ ଗଲା ଏତେ କାଳ ରାଜ ସମ୍ପଦେ ଭୋଳ ହୋଇ ଆତ୍ମାର ଗତି ନ ଜାଣଇ ଦେହାଭିମାନ ବୁଦ୍ଧି ବଳେ ସୁତ କଳତ୍ର ମୋହ ଜାଲେ ଦୁସ୍ତର ଚିନ୍ତା ପଥେ ଶାନ୍ତ ତୋତେ ନ ଭଜି ଯଦୁନାଥ ମୃତ୍ତିକା ଘଟ ମଧ୍ୟେ ଥାଇ ବୋଲଇ ନର ଦେବ ମୁହିଁ ରଥ କୁଞ୍ଜର ଅଶ୍ବ ଯେତେ ପଦାତି ବଳ ଅପ୍ରମିତେ ଖେଳଇ ଏ ମହିମଣ୍ଡଳେ ତୋତେ ନ ଜାଣି ମତି ଭୋଳେ ପଶୁଙ୍କ ପ୍ରାୟ ଏ ସଂସାରେ ପଶି ଗହନ ଚିନ୍ତା ଘୋରେ ବିଷୟ ସୁଖେ ଲୋଭ ବଢି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି ପଡ଼ଇ ତୋର ମାୟା ବଳେ ତୁ ତାକୁ ନାଶୁ ଅବହେଳେ ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଯେନେ କାଳ ସର୍ପ ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର କନ୍ଧେ ନାନା ପଥେ ନର ଦେବତା ନାମ ବହି ଭ୍ରମଇ ମତ ଭଳ ହୋଇ ସେ ଦେହ ତୋର ଅଂଶ କାଳ କରଇ କୃମି ଭସ୍ମମଳ କେୟ ବା ନୃପ ଚୂଡ଼ାମଣି ଅଶେଷ ଦିଗ ଭାଗ ଜିଣି ସଂଗ୍ରାମେ ଦଶ ଦିଗ ବାହି ଅଦ୍ଭୁତ ବିଗ୍ରହ ବୋଲାଇ ଉତ୍ତମ ସିଂହାସନେ ପୂଜା ପାଦେ ନମନ୍ତି ସର୍ବରାଜା ଏମନ୍ତ ପ୍ରାଣକୁ ଯେ ଧରି ସ୍ଥିରୀ ଏ କ୍ରୀଡ଼ା ମୃଗ କରି ମୈଥୁନ ସୁଖ ଗୃହ ମଧ୍ୟେ ଇନ୍ଦ୍ରିୟ କ୍ରୀଡ଼ାରେ ଆନନ୍ଦେ ନିବୃତ ଭୋଗ ମହାଶ୍ରମେ ତପ ଆରାଧି ନାନା କର୍ମେ ଦେବତା ବରଦାନ କାଳେ ପୁଣ ମାଗଇ ସୁଖ ଭୋଳେ କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖେ ନାହିଁ ଇଚ୍ଛା ଜନ୍ମ ମରଣ ବେନି ପଥେ ସେ ପ୍ରାଣୀ ଭ୍ରମୁ ଥାଇ ନିତ୍ୟେ ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତ ମିଳଇ ସତ୍ସଙ୍ଗ ହୋଇ ପାପ ନାଶ ନିର୍ମଳ ସତ୍ୱ ଯେ ପ୍ରକାଶ ପରମ ବ୍ରହ୍ମ ତୋର ପାଦେ ସେ ପ୍ରାଣୀ ଭଜଇ ଆନନ୍ଦେ ତୋହର ମାର୍ଗେ ହୋଇ ମତି ତୁଟଇ ଭବ ବନ୍ଧ ଭ୍ରାନ୍ତି ଭୋନାଥ ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମତେ ରାଜ୍ୟ ସମ୍ପଦ ବନ୍ଧ ପାଶ ଏବେ ହୋଇଲା ମୋର ନାଶ ଅଖଣ୍ଡ ଅବନି ମଣ୍ଡଳେ ଅଶେଷ ଭୋଗ ମହି ତଳେ ସେ ଛାଡ଼ି ଭଜେ ତୋ ଚରଣ ଏକା ବୁଲଇ ବନେ ବନ ଅଶେଷ ଘୋର ତପ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ ଭୋନାଥ ପରମ ମଙ୍ଗଳ ଅନାଦି ଧର୍ମ ଆଦି ମୂଳ ତୋହର ଅଭୟ ଚରଣ ନିତ୍ୟ ସେବି ନାରାୟଣ ଆନ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମତେ ତୁହି ତୁ ଜୀବ କହି ବଲ୍ୟଦାତା ଦୁଃଖୀ ଜନଙ୍କ ପିତା ମାତା ତୋହର ଦର୍ଶନ ପାଇ ଆତ୍ମାର ବନ୍ଧ ଯେ ମାଗଇ ତାହାକୁ ବୋଲି ଅପଣ୍ଡିତ ତୋର ମାୟାରେ ଜ୍ଞାନ ହତ ଭୋନାଥ ପରମ ଈଶ୍ୱର ତୁ ଯେ ଯାଚିଲୁ ମତେ ବର ତ୍ରିଗୁଣେ ବନ୍ଧ ମୋହ ପାଶ ସେ ବରେ ନାହିଁ ମୋର ଆଶ ନିର୍ଗୁଣ ନିରଞ୍ଜନ ପର କେବଳ ଆତ୍ମଜ୍ଞାନ ସାର ଏମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ ଏହି ସଂସାର ମଧ୍ୟେ ମୁହିଁ ଅଶେଷ ଜନ୍ମ ଦୁଃଖ ପାଇ ବାସନା ବଳେ କରି ପାପ ସୁମରି ପଛେ ଅନୁତାପ ସେ ତାପେ ପୀଡ଼ିତ ଜୀବନେ ଭ୍ରମଇ ଦୁଃଖେ ପଥ ଶ୍ରମେ ଷଡ଼ ଐରି ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ ତୃଷିତେ ଜଳ ପାନ ଚିନ୍ତି କେବେ ନୁ ହୋଇ ତୃଷା ଶାନ୍ତି ସେ ଜଳ ତୋର ପାଦେ ଥାଇ ସଂସାର ତାପ ନିବାରଇ
ନିର୍ଭୟ ସତ୍ୟ ଶୋକ ହର ଭୋନାଥ ଚରଣ ତୋହର ଆପଦ କାଳେ ସୁଖ ଦେଇ ସେ ପାଦେ କର ମତେ ତ୍ରାହି ଏମନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ ଶ୍ରୀ ଭଗବାନ ବାଚ ତୁମ ha ଭାଗ ଚକ୍ରବର୍ତ୍ତୀ ନିର୍ମଳ ନିଷ୍କାମ ତୋମତି ବରେ ମୋହିଲି ତୋର ଚିତ ଲୋଭେ ନୋହିଲୁ ଅଭିଭୂତ ଏମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚେତ ରିବୁ ଭବ ଘୋର ଭକତ ଜନଙ୍କର ଚିତ ସମ୍ପଦେ ନୋହେ ମୋହଗ୍ରସ୍ତ ଅଷ୍ଟାଙ୍ଗ ଯୋଗ ଲୟ କରି ମୋତେ ଚିନ୍ତନ୍ତି ବ୍ରହ୍ମଚାରୀ ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତ୍ତେ ନାହିଁ ଶାନ୍ତି କର୍ମ ବାସନାର ଯୁବନ୍ଧ ଭାବେ ଭ୍ରମଇ ଯେନେ ଅନ୍ଧ ମୋହର ପାଦେ ଚିତ୍ତ ଦେଇ ଏବେ ତୁ ସୁଖେ ଭ୍ରମମହି ନିଶ୍ଚଳ ହୋଇ ମୋର ପାଦେ ତୋହର ଭକ୍ତି ଅପ୍ରମାଦେ ହେଉ ବୋଇଲେ ଚକ୍ର ପାଣି ଶୁଣ ରାଜନ ଚୂଡ଼ାମଣି କ୍ଷତ୍ରିୟ କୂଳେ ହୋଇ ଜାତ ଜୀବ ମାଇଲୁ ଅପ୍ରମିତ ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ ମୋହର ପାଦେ ଆଶ୍ରେ କର ସାଧିବୁ ତପ ମହାଘୋର ତେବେ ହୋଇବ ପାପ କ୍ଷୟ ଭେଦିବୁ ବ୍ରହ୍ମଲୋକ ଯାଏ ପାପ ଅନ୍ତରେ ଏ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ ସୁହୃଦ ହୋଇ ସର୍ବଭୂତେ ତୁ ମୋତେ ଚିହ୍ନିବୁ ଜଗତେ ତେବେ ପାଇବୁ ମୋ ଚରଣ କହି ହସନ୍ତି ନାରାୟଣ ସେ ନାରାୟଣ ପାଦଗତ ନମଇ ଦାସ ଜଗନ୍ନାଥ। इति श्रीमद्भागवते महापुराणे परमहास्यां संहितायां दशमस्कन्धे कालजवनवधे मुचुकुन्दस्तुति नाम 55 अध्याय।